ସମସ୍ତଙ୍କୁ ନମସ୍କାର। ପ୍ରେଜ ଦ ଲର୍ଡ। ଆଜି ଆମମାନେ ଗୋଟେ ଅନୁଗ୍ରହ ମଣ୍ଡଳୀ ଯେତେବେଳେ ସାଧୁ ପାଉଲ ସ୍ଥାପନ କଲେ ତାହା ଆତ୍ମିକରେ କେମିତି ବଢ଼ିଲା, ଅର୍ଥ କୁ ବେସ୍ରେ ବଢ଼ିଲା, କେମିତି ସେ ବଢ଼ିବା ପାଇଁ କ'ଣ କ'ଣ ସାଧୁ ପାଉଲ ବ୍ୟବହାର କରିଛନ୍ତି। ଅର୍ଥ ଆମେ କହୁଛୁ ପାଳକ, କି ଆମେ କହୁଛୁ ପ୍ରେରିତ, କି ଆମେ କହୁଛୁ ସୁସମାଚାର ପ୍ରଚାରକ, ଭାବବାଦୀ, ସମସ୍ତ ବିଷୟ ଏହି ଉପରେ ଆମେ ଆଲୋଚନା କରିବା ଆଉ ପଢ଼ିବା। ଆମେ ଏଫିସି 4 ପର୍ବ 11-12। ସେ କାହା କାହାକୁ ପ୍ରେରିତ, କାହା କାହାକୁ ଭାବବାଦୀ, କାହା କାହାକୁ ସୁସମାଚାର ପ୍ରଚାରକ, କାହା କାହାକୁ ପାଳକ, ଶିକ୍ଷକ ରୂପେ ନିଯୁକ୍ତ କରି ଦାନ କରିଛନ୍ତି, ଯେପରି ସାଧୁମାନେ ସେବା କାର୍ଯ୍ୟ ନିମନ୍ତେ ସିଦ୍ଧି ଲାଭ କରନ୍ତି ଓ ଖ୍ରୀଷ୍ଟଙ୍କ ଶରୀର ନିଷ୍ଠା ପ୍ରାପ୍ତ ହୁଏ। ପ୍ରେମୟ ପ୍ରଭୁ, ଧନ୍ୟବାଦ ଦେଉଛୁ ଏ ସୁନ୍ଦର ସମୟ ଦେଲ। ଯେଉଁ ବିଷୟ ଆମେ ଆଲୋଚନା କଲୁ ତାହା ବୁଝିବା ପାଇଁ ସରଳ ମନରେ, ସରଳ ହୃଦୟରେ ଆମକୁ ସାହାଯ୍ୟ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଦେଖନ୍ତୁ, ଏଠାରେ ଆପଣମାନେ ଗଣି ମୋତେ ପାରିବେ 11। କାହା କାହାକୁ ପ୍ରେରିତ 1, କାହା କାହାକୁ ଭାବବାଦୀ 2, କାହା କାହାକୁ ସୁସମାଚାର ପ୍ରଚାରକ 3, କାହା କାହାକୁ ପାଳକ 4, କାହା କାହାକୁ ଶିକ୍ଷକ ସ୍ୱରୂପେ ନିଯୁକ୍ତ କରିଅଛନ୍ତି। କେତେଟା ହେଲା? ପ୍ରେରିତ, ଭାବବାଦୀ, ସୁସମାଚାର ପ୍ରଚାରକ, ପାଳକ ଓ ଶିକ୍ଷକ। 1, 2, 3, 4, 5, 5ଟା। ଆପଣମାନେ ଦେଖନ୍ତୁ, ଏ 5ଟା ପଏଣ୍ଟରେ ଗୋଟେ ଗୋଟେ ଆମେ ଦେଖିବା। 1 ନମ୍ବର ହେଉଛି ଶିକ୍ଷକ। ଶିକ୍ଷକ ଅନୁଗ୍ରହ ମଣ୍ଡଳୀ ଯେତେବେଳେ ପ୍ରାଇମେରୀ ଭାବରେ ବଢ଼ୁଥିଲା, ଗଠନ ହେଉଥିଲା, ସେହି ସମୟରେ 5ଟି ସେବା କାର୍ଯ୍ୟ ଦ୍ୱାରା, 5 ପ୍ରକାର ସେବା ଦ୍ୱାରା ସେଟା ପୂର୍ଣ୍ଣାଙ୍ଗ ଗଠିତ ହେଇପାରିବ। ସେଥିପାଇଁ 5ଟି ସେବା କାର୍ଯ୍ୟ ସାଧୁ ପାଉଲ ଏଠି ଗ୍ରହଣ କରନ୍ତି ବା ସେ କହନ୍ତି। ଗୋଟେ ହେଉଛି ଶିକ୍ଷକ, ଆଉ ଗୋଟେ ପାଳକ, ଆଉ ଗୋଟେ ସୁସମାଚାର ପ୍ରଚାରକ, ଆଉ ଜଣେ ଭାବବାଦୀ, ଆଉ ଜଣେ ପ୍ରେରିତ, ଏ ପ୍ରକାର ଭାବରେ। ତ ଶିକ୍ଷକର କାମ କ'ଣ? ମଣ୍ଡଳୀରେ ଖାଲି ପାଳକ ଥିଲେ ହେବ କି? ନାହିଁ, ଶିକ୍ଷକ ମଧ୍ୟ ରହିବାର ଅଛି। କେମିତି? ଶିକ୍ଷକ ଈଶ୍ୱରଙ୍କ ବାକ୍ୟ ପ୍ରାଞ୍ଜଳ ଭାବେ ବୁଝାଇ ବିଶ୍ୱାସୀମାନଙ୍କ ଜୀବନରେ ବାକ୍ୟ ସ୍ଥାପନ କରିବା ପାଇଁ ପରିପକ୍ୱ ଜ୍ଞାନ ଥିବାର ଅଛି ଶିକ୍ଷକ ପାଖରେ। ଗୋଟେ ଶିକ୍ଷକ, ଗୋଟେ ବାଇବେଲ ଶିକ୍ଷକ ଈଶ୍ୱରଙ୍କ ବାକ୍ୟ ପ୍ରାଞ୍ଜଳ ଭାବରେ, ଦ୍ୱନ୍ଦ୍ୱ ଭାବରେ ନାହିଁ। ଆଜି ଅନେକ ଲୋକମାନେ ବାକ୍ୟ ପ୍ରଚାର କରନ୍ତି, କିନ୍ତୁ ସେମାନଙ୍କର କ୍ଲିଅର ନୁହେଁ, ପ୍ରାଞ୍ଜଳ ନୁହେଁ। କାହିଁକି? ଅନେକ ଭାଇ ଭଉଣୀ ମାନେ କହନ୍ତି ଯେ ଆମେ ବୁଝିପାରୁନୁ, ଏଇଟା କ୍ଲିଅର ହେଇପାରୁନା, ଏ ପ୍ରକାର କହନ୍ତି। କିନ୍ତୁ ପାଉଲ ସେଥିପାଇଁ କହନ୍ତି ଜଣେ ଶିକ୍ଷକ ରହିବାର ଅଛି ମଣ୍ଡଳୀରେ, ସେବା କାର୍ଯ୍ୟରେ। ଆଉ ସେ ଈଶ୍ୱରଙ୍କର ବାକ୍ୟ ପ୍ରାଞ୍ଜଳ ଭାବରେ ବୁଝେଇବା ପାଇଁ ସକ୍ଷମ ଥିବାର ଅଛି ଏବଂ ଈଶ୍ୱରଙ୍କର ବାକ୍ୟ ଜଣକ ହୃଦୟରେ ସ୍ଥାପନ କରିବା ପାଇଁ ସେ ସକ୍ଷମ ହେଇପାରୁଥିବ। ଆମେ ଗୋଟେ ପ୍ରେରିତରୁ ଗୋଟେ ନେବା, ପ୍ରେରିତ 13 ପର୍ବ 11। ଆଉ ଏବେ ଦେଖ, ପ୍ରଭୁଙ୍କର ହସ୍ତ ତୁମ ଉପରେ ରହିଅଛି। ତୁମେ ଅନ୍ଧ ହୋଇ କେତେକ ସମୟ ପର୍ଯ୍ୟନ୍ତ ସୂର୍ଯ୍ୟ ଦେଖିନାହ। ସେହି କ୍ଷଣି କୁହୁଡ଼ି ଓ ଅନ୍ଧକାର ତାକୁ ଘୋଡ଼ାଇ ପକାଇଲା। ତେଣୁ ତାକୁ ହାତ ଧରି ବାଟ କଢ଼ାଇବା ନିମନ୍ତେ ସେ ଏଣେ ତେଣେ ଦରାଣ୍ଡି ଲୋକ ଖୋଜିବାକୁ ଲାଗିଲା। ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଲେଖା ଅଛି। ଆମେ 10 ମଧ୍ୟ ପଢ଼ିବା। ଆରେ ସମସ୍ତ ପ୍ରକାର ଛଳ ଓ ଧୂର୍ତ୍ତତାରେ ପରିପୂର୍ଣ୍ଣ ଆଉ ସମସ୍ତ ପ୍ରକାର ଧାର୍ମିକତାର ଶତ୍ରୁ ଶୈତାନର ସନ୍ତାନ, ତୁମେ ପ୍ରଭୁଙ୍କର ସରଳ ପଥକୁ ବକ୍ର କରିବାକୁ କି କ୍ଷାନ୍ତ ହେବ ନାହିଁ। ତେଣୁ ଏଇଠି ଗୋଟେ ମାୟାବୀ ଭାବବାଦୀ ଯିଏ ଅଛି କି ଜାଫରେ, ସେଇ ଉପରେ ଲେଖା ଅଛି। ସେ ମାୟା କରିକି ଯେଉଁ କାର୍ଯ୍ୟକୁ ସେ ଉପରେ ଲେଖା ଅଛି, ଈଶ୍ୱରଙ୍କର ବାକ୍ୟ ତୁମେ ବଙ୍କା କାହିଁକି କରୁଛ? ସେତେବେଳେ ସେ କ'ଣ ହେଉଛି? ଆଉ ଦେଖ, ପ୍ରଭୁଙ୍କର ହସ୍ତ ତୁମରେ ଅଛି, ତୁମ ଉପରେ ହସ୍ତ ଅଛି।
ତତ୍କ୍ଷଣ କ'ଣ ହୁଏ ନା ସେଇ ଲୋକ ଅନ୍ଧ ହୋଇଯାଏ ଆଉ ସୂର୍ଯ୍ୟ ଦେଖିପାରେ ନାହିଁ ଆଉ ଦରାଣ୍ଡି ହୁଏ। ଆଉ ସେହି ସମୟରେ ଜଣେ ଲୋକ ହାତ ଧରିକି କଢ଼େଇବା ପାଇଁ ସେ ଖୋଜେ। ଏହାର ଅର୍ଥ ହେଉଛି ଈଶ୍ୱରଙ୍କର ବାକ୍ୟକୁ ବଙ୍କା କରିବା ପାଇଁ ତମେ କାହିଁକି ଚେଷ୍ଟା କରୁଛ, ଈଶ୍ୱରଙ୍କର ବାକ୍ୟକୁ ଭୁଲ ମାର୍ଗରେ କାହିଁକି ତମେ ନେଉଛ। ଈଶ୍ୱରଙ୍କର ବାକ୍ୟ ମଧ୍ୟ ଭୁଲ ମାର୍ଗରେ ଯିବାର ଚାନ୍ସ ଅଛି। ଯଦି ତାହା ସତର୍କ ନହେବା, ଜାଗ୍ରତ ନହେବା, ତେବେ ଈଶ୍ୱରଙ୍କର ବାକ୍ୟ ମଧ୍ୟ ବଙ୍କା ହେବାର ଚାନ୍ସ ଅଛି। ତେଣୁ ଶିକ୍ଷକ ଈଶ୍ୱରଙ୍କର ବାକ୍ୟ ପ୍ରାଞ୍ଜଳ ଭାବରେ ଜଣକ ହୃଦୟରେ ସ୍ଥାପନ କରିବା ପାଇଁ ସେ ଚେଷ୍ଟା କରିବାର ଅଛି। ଗଲା। ଆଉ 2 ନମ୍ବର ହେଉଛି ପାଳକ। ଶିକ୍ଷକର କାମ ଶିକ୍ଷା ଦେବ ନିପୁଣ ଭାବରେ। ପାଳକ କ'ଣ କରିବ? ଯତ୍ନ ଓ ପରିଚାଳନା ବିଶ୍ୱାସୀ ମାନଙ୍କର କରିବ। ଯତ୍ନ ଓ ପରିଚାଳନା, ସେମାନଙ୍କର ଦୁର୍ବଳତା କ'ଣ, ସେମାନେ କେମିତି ପ୍ରକୃତରେ, ତାଙ୍କର ଦୈନନ୍ଦିନ ଜୀବନ କେମିତି, ତାଙ୍କର ପାରିବାରିକ ଜୀବନ କେମିତି, ତାଙ୍କର ପିଲାଛୁଆ ଜୀବନ କେମିତି, ସବୁ ଘଟଣାରେ ସେ ଯତ୍ନ କରିବ, ସେମାନଙ୍କର ଦାୟିତ୍ୱ ନେବ। ଏଥିପାଇଁ ତାଙ୍କୁ କୁହାଯାଏ କି ସେ ହେଉଛି ପାଳକ। ପାଳନ କରିବ, ସେମାନଙ୍କର ପାଳନ କରିବା ପାଇଁ। ସେଥିପାଇଁ ଖାଲି ବାକ୍ୟ ଖାଲି ଜାଣିଲେ ହେବ ନାହିଁ, ମଣ୍ଡଳୀର ପଦବୀ ଖାଲି ନେଲେ ହେବ ନାହିଁ, ସେ ଯତ୍ନ ନେବାର ଅଛି ବିଶ୍ୱାସୀ ମାନଙ୍କର। ଯେରେମିୟା 3:5 ପଦ, ନାଇଁ 4, ତୁମେ କି ସେହି ସମୟଠାରୁ ଆମ ନିକଟରେ ପ୍ରାର୍ଥନା କରି ନ କହିବ, ହେ ମୋର ପିତ, ତୁମେ ମୋର ବାଲ୍ୟକାଳର ପଥ ପ୍ରଦର୍ଶକ। 5, ସେ କି ସଦାକାଳ କ୍ରୋଧ ହୋଇଥିବେ, ସେ କି ଶେଷ ପର୍ଯ୍ୟନ୍ତ ରଖିବେ। ଦେଖ, ତୁମ୍ଭେ କଥା କହିଅଛ, ପୁଣି ଦୁଷ୍କ୍ରିୟା କରିଅଛ ଓ ନିଜ ପଥରେ ଯାଇଅଛ। ତେଣୁ ଏଠାରେ 4 ପଦ ଅନୁସାରେ ବାଲ୍ୟକାଳର ପଥ ପ୍ରଦର୍ଶକ, ଜଣେ ପ୍ରଚାରକ ବିଶ୍ୱାସୀ ମାନଙ୍କର ପଥ ପ୍ରଦର୍ଶକ। ଏଠାରେ ଲୋକମାନେ ପରମେଶ୍ୱରଙ୍କୁ ପରିତ୍ୟାଗ କରିଛନ୍ତି ଆଉ ବିପଥରେ ଯାଇଛନ୍ତି, କିନ୍ତୁ ସେମାନଙ୍କର ପଥ ପ୍ରଦର୍ଶକ ହେଉଛନ୍ତି ଈଶ୍ୱର ବା ଯିଏ ଶିକ୍ଷା ଦେଉଛି, ସେମାନେ ତାଙ୍କୁ କଢ଼େଇ ନେବାର ଅଛି। ତେଣୁ ପାଳକର କାମ ହେଉଛି ପଥ ପ୍ରଦର୍ଶକ, ଗୋଟିଏ ପରେ ଗୋଟିଏ ଦେଖେଇ ଆତ୍ମିକ କରିବାଟା। ଆତ୍ମିକ ଜୀବନ ପାଇଁ ଗୋଟିଏ ଦିନ ପରିତ୍ରାଣ ପାଇଲେ, ଗୋଟେ ବାକ୍ୟ ଦ୍ୱାରା ବେଶୀ ଡେଇଁ ରହିବାଟା ନାହିଁ। ବାକ୍ୟ ବହୁତ ଗଭୀର, ତେଣୁ ସତ୍ୟ ଗୋଟେ ଶିଖିକି ଆତ୍ମିକରେ ବଢ଼ିବା ପାଇଁ ବଞ୍ଚିବାର ଆବଶ୍ୟକତା ଅଛି। ଆଉ ଗୋଟେ ଆମେ ଦେଖିବା ଏଭାଞ୍ଜେଲିଷ୍ଟ, ଯୋଉଟା କୁହାଯାଏ ସୁସମାଚାର ପ୍ରଚାରକ। ସେମାନେ ଖାଲି ପ୍ରଚାର କରିବେ, ସେମାନେ ପାଳକ ନୁହନ୍ତି କି ଟିଚର ନୁହନ୍ତି, ସେମାନେ ପ୍ରଚାର କରିବେ, ତାଙ୍କର କାମ ହେଉଛି ପ୍ରଚାର। ସେମାନଙ୍କର ପରିତ୍ରାଣ ବିଷୟ ସ୍ପଷ୍ଟ କରିବେ, ଆଉ ସେମାନେ ଆତ୍ମା ଜିଣିବେ। ଅନେକଙ୍କୁ ସୁସମାଚାର ସହିତ ସେମାନେ କ'ଣ କରିବେ? ଯୋଡ଼ିବେ। ଆଉ ସୁସମାଚାର ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ସେମାନେ ନେବେ, ଯେହେତୁ ସେମାନେ ଏଭାଞ୍ଜେଲିଷ୍ଟ। ସେମାନେ 2 ତିମୋଥୀ 4:5, କିନ୍ତୁ ତୁମେ ସମସ୍ତ ବିଷୟରେ ସଚେତନ ହୁଅ, ଆଉ ସୁସମାଚାର କାର୍ଯ୍ୟ କ୍ଲେଶ ସହ୍ୟ କର, ଆଉ ସୁସମାଚାର ପ୍ରଚାରକର କାର୍ଯ୍ୟ ସାଧନ କର, ତୁମ ସେବାର କାର୍ଯ୍ୟ ସମ୍ପନ୍ନ କର। ପ୍ରଚାର କାମ ତୁମେ ସରାଅ। ଏଇଟା ଏଭାଞ୍ଜେଲିଷ୍ଟ କାମ, ପ୍ରଚାର କାମ ତୁମେ ସରାଅ। ତମକୁ ଯେତିକି ଦାୟିତ୍ୱ ଦିଆହେଇଛି ତୁମେ ପ୍ରଚାର କର, ସମ୍ପୂର୍ଣ୍ଣ ପ୍ରଚାର କର ଲେଖା ଅଛି। ଏଇଟା ଯେତେବେଳେ ପ୍ରଥମ ଅନୁଗ୍ରହ ମଣ୍ଡଳୀ ଗଠିତ ହେଲା, ତେଣୁ ସୁସମାଚାର ସମ୍ପୂର୍ଣ୍ଣ ପ୍ରଚାର କରିବା ପାଇଁ ସେମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। 4 ନମ୍ବର ଯଦି ଆମେ ଦେଖିବା, ପ୍ରଫେଟ ବା ଭାବବାଦୀ ମାନଙ୍କର କାର୍ଯ୍ୟ କ'ଣ? ପରମେଶ୍ୱରଙ୍କର ହୃଦୟ ବିଷୟରେ କହିବେ। ସେମାନେ ପରମେଶ୍ୱରଙ୍କର ହୃଦୟ ବିଷୟରେ ପ୍ରାଞ୍ଜଳ ଭାବରେ ସେମାନେ ଶିକ୍ଷା ଦେବେ। ଆଉ ପରମେଶ୍ୱର ଯାହା କହନ୍ତି ନାହିଁ ସେଇ ଜିନିଷ ସେମାନେ କହିବେ ନାହିଁ। ପ୍ରଭୁଙ୍କ ପ୍ରକାଶନକୁ ପ୍ରକାଶ କରିବା ସହିତ ସଂଶୋଧନର ହୃଦୟ ନେଇ କାର୍ଯ୍ୟ କରିବେ। ତେଣୁ ହେଉଛି ଭାବବାଦୀ। ପ୍ରଭୁଙ୍କର ହୃଦୟ ମନ ଜାଣି ଆଉ ପ୍ରଭୁଙ୍କ ବାକ୍ୟ ବ୍ୟତିକ୍ରମ ନ କରି ପ୍ରଚାର କରିବେ। ଭାବବାଦୀ ମାନେ ପ୍ରକାଶନ ମାନେ ରିଭିଲ୍ ହେବ, ସେଇଟାକି ସେମାନେ ପ୍ରଚାର କରିବେ।
प्रथम करन्ती 14 पर्वर 13 पद परमेश्वरंकर वाक्य अनेक समय लोकमानक भितर कौन होची ना स्पष्ट हो पारु नाही बुझामणा समस्या होची लोक बुझी पारु नाहंती कि जेतेबेले वाक्य से माने बढ़िबे वाक्य से माने जेतेबेले दिन को बढ़िबे सेही समय सत्यता से माने जानि परिबे प्रथम करन्ती 14 और 13 पद अतएव जे परभाषारे कथा कहे से जेपरी अर्थ करि पारे एथिने मते प्रार्थना करू तो जड़े परभाषा करुची भाववाणी करुची कौन कहूची से तो जानू ना केमती अर्थ कर तेणु अर्थ करने से जागृत हो यार अर्थ मु कौन बोली कहूची तुम अर्थ प्रांजल करुच ना नहीं वाक्यर अर्थ ठीक कहूच ना नहीं एटा हूँ जागृत एटा हूँ मुख्य विषय आ गोटे रहा प्रेरित अपोस्टल बोले आम कहूँ प्रेरित प्रेरित मानकर कार्य से माने कौन करेंगे प्रेरित माने आग धाड़ीर सेवाकारी अटंती मंडलीर गठनकारी अटंती एवं आत्मिकर नेता माने अटंती एमाने अपोस्टल माने एमाने मंडलीर बा सेवा कार्यर आग धाड़ी माने कार्य करती मंडली गठन रे सक्रिय कार्य करती आत्मिक जीवन रे एमाने अनेकों को नेता बनाती 3 प्रथम कर 3:10 मते दत्त ईश्वर अनुग्रह अनुसार मु जड़े बुद्धिमान गृह निर्माणकारी तुल्य भित्तिमूल स्थापन करियछि भित्तिमूल स्थापन प्रेरित माने अन्य जड़े ताहा परे निर्माण करूछि किंतु प्रत्येक लोक ताहा उपरे की परि निर्माण करूछि से संबंध रे सावधान केमती निर्माण करूछि सेटा होछि इंपोर्टेंट वाक्य कहूछि तो कहूछि सेटा नाही केमिति कहूछ कोन कहूछ काकू कहूछ जे वाक्य शुणुचंती सेमानकर बुझिबार शक्ति केते सेमानकर सुनिबार कैपेसिटी केते सेमानकर लैंग्वेज कोन से माने को ओरालिटी माने जोटा हमें कहू इंग्लिश रे को शब्द को व्यवहार करले से माने बुझी परिबे सेमिति कहिबार अछि कहूची तो कहूची सेंति नै भित्तिमूल प्रभु स्थापन करंती जनक द्वारा आउ जने जदि कहूची केमिति कहूची तेणु प्रिय भाई भणी माने प्रभुंकर दासक माने सेवक माने सेवा कार्य करिया पई 5टी उपादान 5टी पदवी से मंडली गठन समय व्यवहार करथिले शिक्षक पालक सुसमाचार प्रचारक भाववादी प्रेरित भाव ए समस्त उद्देश्य गोटे लोक मान जागरण करवा आत्मिक मजबूत करवा दृढ़ीभूत करवा तेणु आज आम यही प्रकार कार्य को देखुनु से जिते आम सेवा कार्य कर प्रत्येक पालक भितर गोटे शिक्षक गुण रही अच्छी अर्थ शिक्षा देवाई तार केते योग्यता शिक्षक भाव में से छिड़ा पारुची ना ना खाली पालक हेले हम ना खाली लोक मान जत्न भल मंद बुझले खाली हम ना शिक्षा ज्ञान ठीक थी अच्छी ता सहित सुसमाचार प्रचार रे मध्य से गोटे आग धाड़ी लोक अच्छी प्रचार माइंड थी अच्छी आउ परमेश्वर वर्तमान तो भाववादी माने नहांती एबे आवश्यक नुहे किंतु ईश्वर वाक्य को विकृत करिया आवश्यक नहीं जहाँ लेखा अच्छी तार एक इंची मत डेबार आवश्यकता नहीं जोग करिवार नहीं तापरे प्रेरित आमे प्रेरित ही पारे आमे सेवा कार्य करि पारेबा ईश्वर मंडली को आमे गठन करि पारेबा तेणु एटा प्रथम रे एही द्वारा कार्य होतिला परे परे मंडली जेतले बढ़िबा को लागिला सेते बेले भाववादी मान को प्रभु व्यवहार कले नहीं कहिबार विषय होची सुसमाचार प्रचारक मंडली गठनकारी पालक प्रेरित समस्ते ईश्वरंकर निर्देश भितरे थाकी कले सेवा कार्य आशीर्वाद प्राप्त हो विशेष करी आमे जदि अनुग्रह समय कौन जानिनु राज्यर सुसमाचार कौन जानिनु ग्रेस सुसमाचार कौन जदि जानिनु तो आमे केमती वाक्य को सठिक भाव में उपस्थापन करि परिबा आज लोक माने आदिरु प्रकाशित गुटे बोली कहती गुटे वाक्य बोली कहती मंडली दीटा अच्छी बोली जानती नहीं सुसमाचार दीटा अच्छी बोली जानती नहीं स्वर्ग गुटे मंडली जीव पृथ्वी रे गुटे मंडली रहिबो बोली जानती नहीं तो मिशामिशी करने द्वारा स्पष्ट शिक्षक आप केमती पारे केमती हम शिक्षा देवे से आप जागृत हूँ आज्ञा आज आम कौ संस्थार अच्छु से जाए आसे ना संस्था किसी दिए ना दिन आसब सब संस्था चलीज मरीजा से वाक्य जानिबार निहाती आवश्यक अच्छी मुझे आशा करी आज आलोचन आपण मैंने गोटे प्रचार मंडली
ପାଳକ ଭାବବାଦୀ ଏଇ ସମସ୍ତଙ୍କର କାର୍ଯ୍ୟ ଆଜି କେମିତି ହେବା ଦରକାର ଆପଣମାନେ ଜାଣିପାରିଲେ। ଆଜି ପାଇଁ ଏତିକି କହିବି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ନମସ୍କାର।